କହୁତା ଆଜ ସାଙ୍ଗମାନେ ନମସ୍କାର ଜୟ ଜଗନ୍ନାଥ ଦେଖିବାର ଥିବେ କ୍ରିସ୍ତ୍ରୀ ମୁଗାଟା ବର୍ତ୍ତମାନ ଲଗା ଚାଲିଛି ଆଉ ମାନେ ଏଟା ଉଠିବ କି ନାଇଁ ଠିକ୍ ନାହିଁ ୟୁଟ୍ୟୁବରେ ଭିଡ଼ିଓ ଆସିବ ନା ନାଇଁ ଏଟା ଟିକେ ଦୁଃଖ ଲାଗୁଛି ନାଇଁ ଆସିବା ଭଳିଆ ଲାଗୁଛି ମୁହଁଟା ପୋଡ଼ି ନାଗିଲାନି ଯୋଉ ଜଳୁଛି ମାନେ ତଥାପି ଲଗଉଛନ୍ତି ଯେହେତୁ ଏଟା ପୁରା ଇଏ କରିକି ପଡ଼ିବ ଆଉ ଆପଣମାନେ ଏମିତି ଲଗେଇ ଲୁଗା କରିବେ ଆଉ ବ୍ରଣ ଫ୍ରଣ ହେଇଥିଲେ ପଡ଼ାଜୁରୁ ଉଠିବ ଛାଲ ଉଠେଇବା ଏଟା ଇଏଟା ଆଉ କି ଟିକେ ସଜେସନ୍ ଟିକେ କର କି କହିବା ଏଇ ମୁହଁଟା ତ ବାଳ ଦେଖି ମାରିବା ଆଉ ଆଉ ନେକ୍ସଟ ଭିଡ଼ିଓ କେବେ ଆସିବ ଏଇ ମୁହଁଟା ଠିକ୍ ହେଲେ ଆସିବ ଆପଣମାନେ ଯଦି ଜାଣିଛନ୍ତି ତ କମେଣ୍ଟ କରିଦେବେ ନାଇଁ ଜାଣିଗଲେ ତ ଭିଡ଼ିଓ ଆସିବ ଦେଖିବେ ଆପଣମାନେ ପ୍ୟାଣ୍ଟ ଫଣ୍ଡା କଡ଼ା କରିବା ନାହିଁ ବାହାରିକ ନେଲେ ନଗେଇବ ସୁଟ୍ ଉଡ଼ୁଛି ତ ପଠେଇ ଦୂର ଛାଡ଼ିବ ନାଇଁ ସରିଛିନି ମୁଇଁ ସଫା କରୁଥିବି ଦୋକାନ ତୁ ଏଇ ତେଲଟା ପକେଇ ଦେଇ ପଳାଉଛୁ ପଚାଶ ଟଙ୍କା ଏକଶହ ଟଙ୍କାରେ ପକେଇ ଦେଇଥିବୁ ବେଶୀ ସାଙ୍ଗମାନେ କିଛି କହିବାନି ମୁଁ ପୋଡ଼ିଲାନି ପଡ଼ାଯୁ ରାତିକି ଭିଡ଼ିଓ ଏଣ୍ଡ କରିଥିଲା।